ସମ୍ବାଦ ସାହିତ୍ୟ ଘର ତରଭା ଶାଖା ତରଫରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସାହିତ୍ୟ ଘର ସଭାପତି ବନବାସ ମେହେରଙ୍କ ଅଧ୍ୟକ୍ଷତାରେ ଶ୍ରୀହରି ପ୍ଲେ ସ୍କୁଲରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ନଗରପାଳ ଶୈଳେନ୍ଦ୍ର ସାହୁ, ସମ୍ମାନିତ ଅତିଥି ରୂପେ ଦେବେନ୍ଦ୍ର ବିଜୟ ସାହୁ ଓ ମୁଖ୍ୟ ବକ୍ତା ରୂପେ ମାନସ ମର୍ମଜ୍ଞ ପଙ୍କଜ ସାହୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀ ସାହୁ ଗଙ୍ଗାଧରଙ୍କ ଇନ୍ଦୁମତୀ କାବ୍ୟର ବିସ୍ତୃତ ବର୍ଣ୍ଣନା କରିଥିଲେ। ଏହି ଅବସରରେ ଶିକ୍ଷାବିତ ହରିବନ୍ଧୁ ପାଣିଗ୍ରାହୀ, ଅବସରପ୍ରାପ୍ତ ଶିକ୍ଷକ ଜୟପ୍ରକାଶ ନାରାୟଣ ସାହୁ, ସଞ୍ଜୀବ ସେଠୀ, ଗୌରୀଶଙ୍କର ସାହୁ, ଲୋକନାଥ ଦଲବେହେରା, ସୁଦାମ ପୁଟେଲ, ଶଙ୍କର୍ଷଣ ସାହୁ, ତପସ୍ୱିନୀ ପଟ୍ଟନାୟକ, ଭୋଲା ବର୍ମା, ରୋଶନ ସାହୁ ସମେତ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ସମ୍ବାଦ ସାହିତ୍ୟ ଘରର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। କବିୟତ୍ରୀ ଶ୍ରଦ୍ଧାଞ୍ଜଳି କୁମ୍ଭାର ଅତିଥି ପରିଚୟ ଓ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗୁରୁବାର ସମ୍ବାଦ ପରିବାରର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ସମ୍ବାଦ ସାହିତ୍ୟ ଘର ତରଭା ଶାଖା ତରଫରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଶେଷରେ ସମ୍ବାଦ ପ୍ରତିନିଧି ରାଜେଶ କୁମାର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଜାନକୀ ଦର୍ଶନ କୃଷା ହୃଦୟ ବଜି କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର କାନ୍ଧରେ ରହି କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିବସକୁ ରାତି ଧନ୍ୟ ହେଇଛନ୍ତି। ଏବଂ ସେ ଯେଉଁ ବାହାର ଅଳଙ୍କାର ସବୁ ଉତ୍କଳ ଭାରତୀଙ୍କୁ ପିନ୍ଧେଇଛନ୍ତି ସେଇଟା କେତେବେଳେ ମଧ୍ୟ ମରିବ ନାହିଁ। ଯେତେଦିନ ପର୍ଯ୍ୟନ୍ତ ଗଙ୍ଗାଧରଙ୍କ କାବ୍ୟ କବିତା ଥିବ ସେଦିନ ପର୍ଯ୍ୟନ୍ତ ଗଙ୍ଗାଧର ମଧ୍ୟ ସମସ୍ତଙ୍କ ହୃଦୟରେ ନିଶ୍ଚିତ ଭାବରେ ସ୍ଥାନ ଅଧିକାର କରି ରହିଥିବେ।